କହିଲେ ଦେଖି, ଗ୍ୟାସ୍ କଲେ ଏଇଟା କେଉଁ ମାଛର ତରକାରୀ? ଜାଣିପାରୁଥିବେ ସମସ୍ତେ। ପ୍ରଣାମ ମୋ ଓଡ଼ିଆ ଫ୍ୟାମିଲି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇଟା ହେଉଛି ଆପଣଙ୍କର ତୋଡ଼ି ମାଛର ଝୋଳ। ଯେ ଦେଖୁଛନ୍ତି ତ ତୋଡ଼ି ମାଛଟା କେମିତି କେଳା ଯାଉଛି। ତୋଡ଼ି ମାଛ ଟିକେ ଲାଳୁଆ ଅଂଶ ଥାଏ, ଠିକ୍ ଅଛି ତ? ଗଡ଼ିଶ ଶେଉଳ ମାଛ ଭଳି ଏଥିରେ ଟିକେ ଲାଳୁଆ ଅଂଶ ତା ଶରୀରରେ ଥାଏ। ତ ତୋଡ଼ି ମାଛକୁ ଭଲ ଭାବରେ ଆପଣ କେଳେଇ ଦେଇ ତାକୁ ଗୋଟେ ବେଲାରେ ଭଲ ଭାବରେ ଧୋଇ ଦେଇ ରଖିଦିଅନ୍ତୁ। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣକୁ ପକାଇ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ତାପରେ ଆପଣ ଗ୍ୟାସ୍ରେ କଢ଼ା ବସାଇ ଫ୍ଲେମ୍ ଅନ୍ କରି ସେଥିରେ ସୋରିଷ ତେଲ ଦିଅନ୍ତୁ। ସୋରିଷ ତେଲ ଦେଲା ପରେ ସେଥିରେ ଆପଣ ତେଲ ଗରମ ହେଲା ପରେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିବେ, ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ତୁଡ଼ି ମାଛ ପକାଇଲା ବେଳେ ଟିକେ ସାବଧାନ ସହିତ ପକାଇବେ, କାରଣ ଆମର ଯେତିକ ଲାଳୁଆ ଅଂଶ ଥିବା ମାଛ ବହୁତ ତେଲ ଛିଟକା ଦିଏ, ବୁଝିପାରିଲେ? ତାପରେ ଯେଉଁ ଆମର ତରକାରୀ ପାଇଁ ଯେଉଁ ଯେଉଁ ଆଇଟମ୍ ଆପଣଙ୍କର ଦରକାର, ଦେଖନ୍ତୁ, ଏଠି ମୁଁ ଆଳୁ ସରୁ ସରୁ କାଟି ଦେଇଛି, ପିଆଜ କାଟି ଦେଇଛି ଆଉ ରସୁଣ ରେଡ଼ି କରିଦେବି। ତ ଏବେ ଆମେ ମସଲା ବନେଇବା। ମସଲାରେ ପ୍ରଥମେ ଆପଣ ଜିରାକୁ ପକାନ୍ତୁ, ତାପରେ ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ। ଏତିକ କମ୍ କମ୍ ଇନଗ୍ରିଡ଼ିଏଣ୍ଟରେ ମସଲାଟି ତିଆରି କରନ୍ତୁ। ଲାଷ୍ଟରେ ଫାଳେ ବିଲାତି ସେଥିରେ ପକାଇ ମସଲାଟି ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରନ୍ତୁ। ତାପରେ ସେଇ କଢ଼ାରେ 2 ଚାମଚ ତେଲ, 2ରୁ 3 ଚାମଚ ତେଲ ଦିଅନ୍ତୁ। ତାପରେ ଟିକେ ସୋରିଷ ପକାଇ ଦିଅନ୍ତୁ। ସୋରିଷ ଫୁଟି ସାରିଲା ପରେ କଟା ପିଆଜ ତା ଭିତରେ ଦେଇଦିଅନ୍ତୁ। ତାପରେ କଟା ପିଆଜକୁ ଭଲ ଭାବରେ ଖୁସୁଣିରେ ଏପଟ ସେପଟ କରି ଭାଜି ଦିଅନ୍ତୁ। ଟିକେ ବାଦାମୀ ରଙ୍ଗର କଲର୍ ଆସିଲା ପରେ ସେଥିରେ ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ପେଷ୍ଟଟି ରଖିଥିବେ, ତାକୁ ପକାନ୍ତୁ। ତ ମସଲାର କଲର୍ ଆସିବା ପାଇଁ ସେଥିରେ ଆପଣ ପ୍ରଥମେ ଟିକେ ଲଙ୍କା ଗୁଣ୍ଡ ପିଆଜରେ ପକାଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଆସିଗଲା ପରେ ସେଥିରେ ଆପଣ ମସଲାଟିକୁ ଆଡ଼୍ କରନ୍ତୁ। ତାପରେ ମସଲାଟିକୁ ଭଲ ଭାବରେ ସିମ୍ରେ ରଖି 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 ତାକୁ ମସଲାଟାକୁ କଷି ଦିଅନ୍ତୁ। ତାପରେ ଯେଉଁ ଆଳୁକୁ ସରୁ ସରୁ କରି କାଟି ରଖିଥିବେ, ସେ ମସଲାରେ ସେ ଆଳୁକୁ ପକାଇ ଦେଇ ସେଥିରେ ଆପଣ ସ୍ୱାଦ ମୁତାବକ ହଳଦୀ, ସ୍ୱାଦ ମୁତାବକ ଲୁଣ, ଆପଣଙ୍କ ରୁଚି ଅନୁସାରେ ଯଦି ଆପଣ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଜିନିଷ ଦେଇପାରିବେ। ସବୁକୁ ଭଲ ଭାବରେ ସେଥିରେ ପକାଇ ସାରିଲା ପରେ ଆଳୁକୁ ଭଲ ଭାବରେ ସେଥିରେ ମସଲା ସହିତ କଷି ତାକୁ ସିମ୍ରେ କିଛି ଟାଇମ୍ ଢାଙ୍କି ଦିଅନ୍ତୁ। ସିମ୍ ଢାଙ୍କି ସାରିଲା ପରେ ଦେଖିବେ 5ରୁ 7 ମିନିଟ୍ ପରେ ଆଳୁ ଗୁଡ଼ିକ ସିଝି ଯାଇଛି। ତାପରେ ଆପଣ କ'ଣ କରିବେ? ସେଥିରେ ଆପଣ ଯେଉଁ ଭଜା ମାଛ ରଖିଥିବେ, ସେ ଭଜା ମାଛକୁ ସେ ତା ସହିତ ପକାଇ ଦିଅନ୍ତୁ। ତାପରେ ଭଜା ମାଛ ଆଳୁକୁ ଭଲ ଭାବରେ ସେ ମସଲାରେ ପୁଣି କଷି ଦିଅନ୍ତୁ। କଷି ସାରିଲା ପରେ ସାଇଡ଼ରେ ଆପଣ ଯେଉଁ ଗରମ ପାଣି କରି ରଖିଥିବେ, ସେ ଗରମ ପାଣିକୁ ସେଇ ତରକାରୀରେ ଢାଳି ଦିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତୁଡ଼ି ମାଛର ତରକାରୀ। ଏଇଟାକୁ ଆମ ଓଡ଼ିଆ ଘରରେ ତୁଡ଼ି ମାଛର ଚଡ଼ଚଡ଼ି ବୋଲି କୁହନ୍ତି। ସେଥିପାଇଁ ଏଥିରେ ଆପଣଙ୍କର ମସଲାରେ ଅଦା ପଡ଼ିନାହିଁ। ଆପଣ ଚାହିଁଲେ ତୁଡ଼ି ମାଛର ମସଲା ତରକାରୀ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣ ଛୋଟ ଛୋଟ କଟା ରସୁଣ ପକାଇଥିବେ, ସେଟାକୁ ପକାଇଦେବେ ମାଛ ଝୋଳରେ। ବହୁତ ବଢ଼ିଆ ବାସ୍ନା ଆସେ, ଜାଣିଛନ୍ତି? ଆଉ ଲାଷ୍ଟରେ ଧନିଆ ପତ୍ରକୁ ଲାଷ୍ଟରେ ପକାଇ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦିଅନ୍ତୁ।